ଜୟ ଜଗନ୍ନାଥ। ସବୁ ମହିଳାମାନଙ୍କୁ ମୋର ଗୋଟିଏ ଅନୁରୋଧ, କାହାରି ସଂସାର କେବେ ଭାଙ୍ଗନି। ସମସ୍ତେ କୁହନ୍ତି ନା, ନାରୀ ହେଉଛି ନାରୀର ଶତ୍ରୁ। ଏହା ମିଛ ପ୍ରମାଣ କରିଦିଅନ୍ତୁ। ସୁନ୍ଦର କଥା ପଦେ। ଯଦି ଜଣେ ନାରୀ କାହାର ସଂସାର ଭାଙ୍ଗିଥାଏ ନା, 7 ଜନ୍ମ ଯାଏ ଭଗବାନ ତାର କେବେ ସଂସାର ଭଲରେ ବସିବାକୁ ଦିଅନ୍ତିନି। ତା ଶାଶୁ ଘରେ ତାକୁ ଭଗବାନ କେବେ ଶାନ୍ତିରେ ରହିବାକୁ ଦିଅନ୍ତିନି। ତେଣୁ ସୁଧୁରି ଯାଅ। କ'ଣ ମିଳିବ ଆମକୁ ଅନ୍ୟର ସଂସାର ଭାଙ୍ଗିକି? ପ୍ଲିଜ୍ ସବସ୍କ୍ରାଇବ୍ ମି।